ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମୋ ମନ କଥାର 107ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ବିଶ୍ୱକପ୍ ଫୁଟବଲ ଖେଳ ଚାଲିଥିବା ଅବସରରେ ପୁଣି ସେଇ ଫୁଟବଲ ବାବଦରେ ଆମେ କିଛି କଥା ହେବା। ମୁଁ ଆପଣଙ୍କୁ କିଛି ବିସ୍ମୟକର ଘଟଣା, ଫୁଟବଲ ଇତିହାସ ସହିତ ଯାହା ଜଡ଼ିତ, ସେଇଭଳିଆ ତିନି ଚାରିଟି ଘଟଣା ବାବଦରେ ଆଲୋଚନା କରିବାକୁ ଯାଉଛି। 1986 ମସିହାରେ ବିଶ୍ୱକପ୍ ଚାଲିଥାଏ। ସେଟା ଇଂଲଣ୍ଡ ଆଉ ଆର୍ଜେଣ୍ଟିନା ମଧ୍ୟରେ ଚାଲିଥାଏ। ସେଠି ଗୋଟେ ଘଟଣା ଘଟିଲା, ଯାହାର ନାମ ହ୍ୟାଣ୍ଡ ଅଫ୍ ଗଡ୍ସ ଗୋଲ୍ ବୋଲିକିରି ସର୍ବଜନ ବିଦିତ। ଏହି ଘଟଣା ନାଁରେ ୟାକୁ ସମସ୍ତେ ଜାଣନ୍ତି। ଏହି ଖେଳରେ ଇଂଲଣ୍ଡ ଆଉ ଆର୍ଜେଣ୍ଟିନା ଭିତରେ ଖେଳ ହେଲାବେଳେ ମାରାଡୋନା, ଯିଏ ଯାହାକୁ ଫୁଟବଲର ଭଗବାନ ବୋଲି କୁହାଯାଏ, ସେ ତାଙ୍କ କପାଳରେ, ମୁଣ୍ଡରେ ହାତ ରଖି ବଲ୍ଟିଏ ଏପରି ଭାବରେ ପଞ୍ଚ କରିଦେଲେ ଗୋଲ ପୋଷ୍ଟକୁ, ଯାହାକୁ ରେଫରି ଜାଣିପାରିଲେ ନାହିଁ ଏବଂ ତାକୁ ଗୋଲ ବୋଲିକିରି ଘୋଷଣା କରିଦେଲେ, ଯଦିଓ ତାହା ମାରାଡୋନାଙ୍କ ହାତ ଦ୍ୱାରା ପୁସ୍ ହେଇକିରି ଗୋଲ ପୋଷ୍ଟ ଭିତରକୁ ପଶିଥିଲା। ରେଫରିଙ୍କୁ ଏକଥା ଜଣାପଡ଼ିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମାରାଡୋନା ଏକଥାକୁ ସ୍ୱୀକାର କରିଥିଲେ ଏବଂ ସେ କହିଥିଲେ, "A little with head of Maradona and a little with hand of God, a little with hand of God." ଅର୍ଥ, କିଛି ମାରାଡୋନାଙ୍କର ପ୍ରୟାସ ରହିଥିଲା, କିଛି ଭଗବାନଙ୍କର ସାହାଯ୍ୟ ରହିଥିଲା। ମାରାଡୋନାଙ୍କ ଭଳିଆ ଜଣେ ବ୍ୟକ୍ତି, ଜଣେ ପ୍ରସିଦ୍ଧ ଫୁଟବଲ ପ୍ଲେୟାର ଏପରି ଏକ ଗୋଲ କରିଥିଲେ, ଯାହା ବଡ଼ ଚର୍ଚ୍ଚାର ବିଷୟ ରହିଥିଲା ପରବର୍ତ୍ତୀ ସମୟରେ ଏବଂ ଆଜି ପର୍ଯ୍ୟନ୍ତ ସେ ବିଷୟଟି ଚର୍ଚ୍ଚାର ବିଷୟ ହେଇକରି ରହିଛି। ଆମେ ଆଉ ଗୋଟିଏ ଘଟଣାକୁ ଆପଣମାନଙ୍କୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେହି 1986 ମସିହାର ସେଇ ମ୍ୟାଚ୍, ସେଇ ମ୍ୟାଚ୍ରେ ଏଇ ଯେଉଁ ଗୋଲଟି ମାରାଡୋନା ତାଙ୍କ ହାତର ସାହାଯ୍ୟ ନେଇକରି ଦେଇଥିଲେ, ଠିକ୍ ତାର 4 ମିନିଟ୍ ପରେ ସେ ଆଉ ଗୋଟିଏ ଗୋଲ ଦେଲେ। ସେ ମିଡଫିଲ୍ଡରୁ ପାଞ୍ଚ ଜଣ ଇଂଲଣ୍ଡର ଖେଳାଳିକୁ ପରାସ୍ତ କରିକି ତାଙ୍କର ଖେଳ ଚାତୁରୀରେ ସିଧା ଏକୁଟିଆ ବଲ୍ ନେଇକରି ସେ ଗୋଟିଏ ଗୋଲ ଦେଲେ ପୁଣି ଇଂଲଣ୍ଡ ବିରୁଦ୍ଧରେ, ଯେଉଁ ଗୋଲ ଏତେ ସୁନ୍ଦର ଥିଲା ଯେ ତାହାକୁ ଏ ଶତାବ୍ଦୀର ଗୋଲ ବୋଲିକିରି ଆଖ୍ୟାୟିତ କରାଯାଏ। ଏ ଗୋଟିଏ ଘଟଣା ସବୁବେଳେ ଚର୍ଚ୍ଚାର ବିଷୟ ହେଇକରି ରହିଆସିଛି। ଆମର ଆଉ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ହେଇକି ରହିଛି। 2014ରେ ଗୋଟିଏ ବ୍ରାଜିଲରେ ଖେଳ ହେଉଥିଲା। ବ୍ରାଜିଲରେ ଖେଳ ହେଉଥିଲା। ବ୍ରାଜିଲ ଆଉ ଜର୍ମାନୀ ଭିତରେ ଏ ଖେଳ ଚାଲିଥିଲା। ବ୍ରାଜିଲ ଗୋଟେ ବିଶ୍ୱକପରେ ସବୁବେଳେ ନାମ କରି ଆସିଛି, ପାଞ୍ଚ ଥର ବିଶ୍ୱକପ୍ ଜିତିଛି। ସେଇଭଳିଆ ଗୋଟିଏ ଦଳ ଜର୍ମାନୀ ଠାରୁ ସେଇ ତାଙ୍କ ନିଜ ମାଟି ବ୍ରାଜିଲରେ 7-1ରେ ଏକ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଏବଂ ଏ ପରାଜୟ ଗୋଟେ ବିସ୍ମୟକର ଘଟଣା ଥିଲା ତଥା ବ୍ରାଜିଲବାସୀଙ୍କ ପାଇଁ ଏକ ଲଜ୍ଜାକର ବିଷୟ ଥିଲା। ଏ ଘଟଣା ମଧ୍ୟ ଫୁଟବଲ ଜଗତରେ ଏକ ଚର୍ଚ୍ଚାର ବିଷୟ। ଆମେ ଆଉ ଗୋଟିଏ ଘଟଣା, ଫୁଟବଲର ଚର୍ଚ୍ଚାର ବିଷୟ, ସେ ବିଷୟରେ କଥାବାର୍ତ୍ତା ହେବା। ଫ୍ରାନ୍ସର ଜଣେ ବିଖ୍ୟାତ ଫୁଟବଲର ଜିଦାନ, ସେ 1988 ମସିହାରେ ସେ ବ୍ରାଜିଲ ଏଗେନଷ୍ଟରେ ସେ ଦୁଇଟି ଗୋଲ ଦେଇଥିଲେ ଏବଂ ଫାଇନାଲରେ ସେ ଫ୍ରାନ୍ସକୁ ବିଜୟୀ କରାଇଥିଲେ। ଏହି ବିଶ୍ୱବିଖ୍ୟାତ ଖେଳାଳି, ଯିଏ 1988 ମସିହାରେ ବ୍ରାଜିଲ ବିରୁଦ୍ଧରେ ଫ୍ରାନ୍ସକୁ ବିଜୟୀ ହେବାରେ ସାହାଯ୍ୟ କରିଥିଲେ, ସେହି ବିଶ୍ୱବିଖ୍ୟାତ ଖେଳାଳି 2006 ମସିହାରେ ବିଶ୍ୱକପ୍ ଫୁଟବଲ ଫାଇନାଲରେ ସେ ନିଷ୍ପତ୍ତି କରିଥିଲେ, ଘୋଷଣା କରିଥିଲେ ଯେ ସେଇଟା ତାଙ୍କର ଶେଷ ପ୍ରଫେସନାଲ ଖେଳ। କିନ୍ତୁ ଏଭଳି ଗୋଟିଏ ଘଟଣା ହେଲା ଯେ ସେ ସେତେବେଳେ ଯେଉଁ ଖେଳୁଥିଲେ, ଇଟାଲୀ ବିରୁଦ୍ଧରେ ସେ ମ୍ୟାଚ୍ ସେ ଖେଳୁଥିଲେ, ଇଟାଲୀର ଜଣେ ଡିଫେଣ୍ଡର ମାତେରାଜି ତାଙ୍କ ସାଙ୍ଗରେ ଖେଳ ଭିତରେ ତାଙ୍କର ଯୁକ୍ତିତର୍କ ହେଲା ଏବଂ ସେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ, ଯେମିତି ଷଣ୍ଢ ମୁଣ୍ଡିଆ ମାରେ, ସେମିତି ତାଙ୍କ ମୁଣ୍ଡକୁ ନେଇକି ମାତେରାଜିଙ୍କ ଛାତିରେ ଜୋରରେ ଭୁସି ଦେଇଥିଲେ। ଗୋଟେ ବଡ଼ ବିସ୍ମୟକର, ସମସ୍ତଙ୍କୁ ବିସ୍ମୟକର ଲାଗିଥିଲା ସେ ଘଟଣା। ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଖେଳ ମଧ୍ୟ ଦେଖୁଥିଲି। ଏଣୁ ରେଫରି ତାଙ୍କୁ ବାକି ସମୟ ଖେଳ ଖେଳିବାରୁ ରେଡ୍ କାର୍ଡ଼ ଦେଇକରି ଖେଳରୁ ବାହାର କରିଦେଇଥିଲେ। ସେ ବାକି ସମୟ ଖେଳି ପାରିନଥିଲେ। ତାଙ୍କର ଶେଷ ଖେଳ ଏକ ଅଦ୍ଭୁତ ପରିସ୍ଥିତିରେ ଜଣେ ବଡ଼ ଫୁଟବଲ ପ୍ଲେୟାରର ଖେଳ ଶେଷ ହୋଇଥିଲା ଏବଂ ସେଇ ମ୍ୟାଚ୍ରେ ସୁଟ୍ ଆଉଟ୍ରେ ଇଟାଲୀ ବିଜୟ ଲାଭ କରିଥିଲା। ଏମିତି କେତେ ଗୁଡ଼ିଏ ଘଟଣା, ବଡ଼ ବିସ୍ମୟକର ଘଟଣା ଫୁଟବଲ ଇତିହାସରେ ଅଛି। ଏହିପରି ବହୁ ଘଟଣା ଫୁଟବଲ ଇତିହାସରେ ଅଛି, ତାକୁ ଆମେ ଆସ୍ତେ ଆସ୍ତେ ସମୟ ପାଇଲେ ଆଲୋଚନା କରିପାରିବା। ବର୍ତ୍ତମାନ ମୁଁ ମୋର ଏହା ପୂର୍ବ ଅଧ୍ୟାୟରେ 10ଟି ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ରଖିଥିଲି ଏବଂ ତାର ଉତ୍ତର ମଧ୍ୟ ରଖିଥିଲି। ଆମେ ଏହି ଅଧ୍ୟାୟରେ ଆଉ 10ଟି ପ୍ରଶ୍ନ ବାବଦରେ ଆଲୋଚନା କରିବା। ଆମେ କହୁଛୁ ଯେ ଫିଫା ହେଉଛି ବିଶ୍ୱର ଫୁଟବଲ ଖେଳକୁ ସେ ପରିଚାଳିତ କରୁଛି, ତା ନିୟନ୍ତ୍ରଣରେ ଖେଳ ଚାଲିଛି। ଏ ଫୁଟବଲ ଖେଳ, ଏ ବିଶ୍ୱକପ୍ ଫୁଟବଲ ଖେଳ ମଧ୍ୟ ତା ନିୟନ୍ତ୍ରଣରେ ଚାଲିଛି। ତେବେ ଫୁଟବଲ ଖେଳ ଚାଲିଛି ସାଧାରଣ ଭାବରେ, କିନ୍ତୁ ଫିଫାର ପ୍ରକୃତରେ କ'ଣ ଗୋଲ ବା ଲକ୍ଷ୍ୟ ସେମାନଙ୍କର ରଖାଯାଇଛି? ମୋର ପ୍ରଶ୍ନ ହେଉଛି ଯେ ଫିଫାର ଲକ୍ଷ୍ୟ କ'ଣ ବା ତାର ଗୋଲ କ'ଣ? ତାର ଉତ୍ତର ହେଉଛି, ଫିଫାର ଲକ୍ଷ୍ୟ, ଗୋଲ ରଖାଯାଇଛି for the game, for the world। ଆମେ ଓଡ଼ିଆରେ କହିପାରିବା ଖେଳ ପାଇଁ, ବିଶ୍ୱ ପାଇଁ। ଆଉ ଟିକେ ବୁଲେଇକରି କହିପାରିବା ଖେଳ ଜରିଆରେ ବିଶ୍ୱରେ ଏକତା ପାଇଁ। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ୱାର୍ଲଡ କପ୍ରେ ଖେଳିଥିବା ସବୁଠୁ ବୟସ୍କ ବ୍ୟକ୍ତି କିଏ? ୱାର୍ଲଡ କପ୍ରେ ଖେଳିଥିବା ସବୁଠୁ ବୟସ୍କ ବ୍ୟକ୍ତି କିଏ? ସେ ଜଣକ ହେଉଛନ୍ତି ଟର୍କିର ଜଣେ ଗୋଲକିପର। ଆମେ ଜଣେ ପ୍ଲେୟାର, ଯେକୌଣସି ପ୍ଲେୟାର କହିଲେ ବି ସେଇ ତାଙ୍କରି ନାଁ ଆସିବ, ଗୋଲକିପର କହିଲେ ମଧ୍ୟ ତାଙ୍କରି ନାଁ ଆସିବ। ସେ ଟର୍କିର ଗୋଲକିପର ଏସାମ ଏଲ୍ ହାଡାରି। ତାଙ୍କର ବର୍ଷ ଥିଲା 45 ବର୍ଷ 161 ଦିନ। 45 ବର୍ଷ 161 ଦିନରେ ସେ ବିଶ୍ୱକପ୍ ଖେଳିଥିଲେ, ଟର୍କିର ଗୋଲକିପର ଭାବରେ ଖେଳିଥିଲେ। ଏଣୁ ସେ ହିଁ ସବୁଠୁ ବୟସ୍କ ଲୋକ ଯିଏ ବିଶ୍ୱକପ୍ ଫୁଟବଲରେ ଖେଳିଛନ୍ତି। ଆମେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ତୃତୀୟ ନମ୍ବର ପ୍ରଶ୍ନ ଯେ କେଉଁ ଦେଶ 1923, 1930ରେ ଯେଉଁ ବିଶ୍ୱକପ୍ ଫୁଟବଲ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ 23ଟି ହେଲାଣି ବିଶ୍ୱକପ୍ ଫୁଟବଲ, ଏଇଟା 23ତମ ଫୁଟବଲ ଚାଲିଛି, କେଉଁ ଦେଶ ପ୍ରତିଥର ଏହି ବିଶ୍ୱକପ୍ ଫୁଟବଲରେ ଭାଗ ନେଇଛି? ବିଶ୍ୱକପ୍ ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ କେଉଁ ଦେଶ ବିଶ୍ୱକପ୍ ଫୁଟବଲରେ ଭାଗ ନେଇଛି? ସେ ହେଉଛି ବ୍ରାଜିଲ। ସେ 23 ଥର ଭାଗ ନେଇଛି। ଆଚ୍ଛା, 2022ରେ ବିଜେତା କିଏ ଥିଲା? ସେ 2022ରେ ଖେଳଟା ହେଇଥିଲା କାତାରରେ। ସେଥିରେ ଆର୍ଜେଣ୍ଟିନା ଫ୍ରାନ୍ସକୁ ସାଙ୍ଗରେ ଖେଳ ହେଇଥିଲା। 3-3ରେ ଖେଳ ସମାନ ରହିଥିଲା। ତାପରେ ପେନାଲ୍ଟି ସୁଟ୍ ଆଉଟ୍ରେ 4-2ରେ ଆର୍ଜେଣ୍ଟିନା ପରାସ୍ତ କରିଥିଲା ଫ୍ରାନ୍ସକୁ। ଆମେ ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଆସିବା। ଏଇ ପ୍ରଶ୍ନଟି ହେଉଛି ଯେ ଆମେ ଯେଉଁ ଫିଫା କଥା କହୁଛେ, ଯିଏ ପୃଥିବୀରେ ଫୁଟବଲ ଖେଳକୁ ବିସ୍ତାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ସେଇ ଫିଫାର ଜନକ କିଏ? କାହାର ତତ୍ତ୍ୱାବଧାନରେ ଫିଫା ପ୍ରଥମେ ଅଗ୍ରସର, ଅଗ୍ରଗତି ଲାଭ କରିଥିଲା? ସେ ହେଉଛନ୍ତି ଜୁଲ୍ସ ରିମେଟ୍। ଜୁଲ୍ସ ରିମେଟ୍, ସେ 1942 ମସିହାରୁ, 1921 ମସିହାରୁ, ସରି, 1921 ମସିହାରୁ 1954 ମସିହା ପର୍ଯ୍ୟନ୍ତ ଏଇ ଫିଫାର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ଭଲ ଫୁଟବଲ ଖେଳାଳି ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଫୁଟବଲ ପ୍ରଶାସକ ଭାବରେ କାମ କରିଥିଲେ। 1921ରୁ 1954 ପର୍ଯ୍ୟନ୍ତ କାମ କରିଥିଲେ ଏବଂ ତାଙ୍କରି ନେତୃତ୍ୱରେ ଯେତେବେଳେ ପ୍ରଥମେ ଖେଳ ଆରମ୍ଭ ହେଇଥିଲା ଫୁଟବଲ 1930 ମସିହାରେ, ତାଙ୍କରି ନେତୃତ୍ୱରେ ଆରମ୍ଭ ହେଇଥିଲା ଏବଂ ତାଙ୍କରି ନେତୃତ୍ୱରେ ମଧ୍ୟ 1946 ମସିହାରୁ ଗୋଟେ କପ୍ ଆରମ୍ଭ ହେଇଥିଲା ବିଶ୍ୱକପ୍ରେ, ଯାହାକୁ ଜୁଲ୍ସ ରିମେଟ୍ କପ୍ ବୋଲି କୁହାଯାଏ। ଜୁଲ୍ସ ରିମେଟ୍, ଯାହାକୁ ଆମେ ଫିଫାର ଜନକ ଭାବରେ କହୁ। ଆମ ଜୁଲ୍ସ ରିମେଟ୍ କପ୍କୁ ଗୋଟିଏ ଦେଶ ଏପରି ଖେଳ ଖେଳିଥିଲେ, ତାଙ୍କୁ ସେ କପ୍ଟି ଦେଇ ଦିଆଯାଇଥିଲା। ସେମାନେ ପରମାନେଣ୍ଟଲି ସେ କପ୍ଟିକୁ ନେଇଯାଇଥିଲେ। ସେ କପ୍କୁ ଯେ ନେଇଥିଲେ, ସେ ଦେଶର ନାମ କ'ଣ? ସେ ଦେଶର ନାମ ହେଉଛି ବ୍ରାଜିଲ। କାରଣ ବ୍ରାଜିଲ ତିନିଥର ଯେତେବେଳେ ବିଶ୍ୱକପ୍ ଫୁଟବଲ ଜିତିଲେ, 58, 52 ନା 58, 62, 70, ଯେତେବେଳେ ସେମାନେ ତିନିଥର ବିଶ୍ୱକପ୍ ଜିତିଥିଲେ, ତାଙ୍କୁ ସେତେବେଳେ ସେ କପ୍ଟି ଦେଇ ଦିଆଗଲା ଏବଂ 74 ମସିହା ପରଠୁ ଆଉ ଗୋଟେ ନୂଆ କପ୍ ଆସିଲା। ଏଣୁ ବ୍ରାଜିଲ ହେଉଛି ଗୋଟେ ଦେଶ। ଏଇ 74ଠୁ ବର୍ତ୍ତମାନ ଯେଉଁ ଫୁଟବଲ ଚାଲିଛି ବିଶ୍ୱକପ୍, କପ୍ଟି 74ରେ ଆଉ ଥରେ ହେଇଥିଲା। ଏଣୁ ଆମେ ଜାଣିବା ଯେ ବ୍ରାଜିଲ ଏଇ ଯେଉଁ ଜୁଲ୍ସ ରିମେଟ୍ କପ୍ଟିକୁ ତାଙ୍କ ପାଖରେ ନେଇକରି ରଖିଛନ୍ତି, ତାଙ୍କୁ ଦିଆଗଲା, କାରଣ ସେମାନେ ତିନିଥର ଲାଗାଲାଗ ତିନିଥର ବିଶ୍ୱକପ୍ ଜିତିଥିଲେ। ଆମେ ଆଉ ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ହୁଏତ ବହୁ ଲୋକ ଜାଣିଥିବେ। କେଉଁ ଦେଶ ସର୍ବାଧିକ ଥର ୱାର୍ଲଡ କପ୍ ଜିତିଛି? କେଉଁ ଦେଶ? ଆମେ କହିଲେ ବ୍ରାଜିଲ ତିନିଥର ଜିତିଥିଲା ବୋଲି ତାକୁ କପ୍ ରଖିବାକୁ ଦିଆହେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ କପ୍, କେଉଁ ଦେଶ ସର୍ବାଧିକ ଥର ଏହି ୱାର୍ଲଡ କପ୍ ଫୁଟବଲକୁ ଜିତିଛି? ତାର ଉତ୍ତର ମଧ୍ୟ ହେଉଛି ଯେ ବ୍ରାଜିଲ। ବ୍ରାଜିଲ ପାଞ୍ଚ ଥର ଜିତିଛି। ସେ ପାଞ୍ଚ ଥର ହେଉଛି 58, 62, 70। 58 ମାନେ 1958, 1962, 1970, 1994 ଏବଂ 2002। ଏହିପରି ପାଞ୍ଚ ଥର ବ୍ରାଜିଲ ୱାର୍ଲଡ କପ୍ ଫୁଟବଲ ଜିତିଛି। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନ ହେଉଛି, କିଏ ଗୋଲକିପର, ଯିଏ କିଏ ଗୋଲକିପର ସବୁଠୁ ବେଶୀ ମ୍ୟାଚ୍ରେ ଗୋଲ ଖାଇନଥିଲେ? କେଉଁ ଗୋଲକିପର ୱାର୍ଲଡ କପ୍ର ସବୁଠୁ ବେଶୀ ମ୍ୟାଚ୍ରେ ଗୋଲ ଖାଇନଥିଲେ? ସେ ହେଉଛନ୍ତି ଇଂଲଣ୍ଡର ଫାବିଏନ୍ ବାର୍ଥେଜ୍। ଫାବିଏନ୍ ବାର୍ଥେଜ୍ ଇଂଲଣ୍ଡର, ସେ 10ଟି ମ୍ୟାଚ୍ ଖେଳିଥିଲେ, ଅଥଚ ଆଦୌ ଗୋଲ ଖାଇନଥିଲେ। ଗୋଟିଏ ବିରଳ କୃତିତ୍ୱ ସେ ଅର୍ଜନ କରିଥିଲେ। 10ଟି ମ୍ୟାଚ୍ ଖେଳିକରି ଇଂଲଣ୍ଡର ଫାବିଏନ୍ ବାର୍ଥେଜ୍ ଗୋଟେ ବି ଗୋଲ ସେ ପରାଜୟ, ଗୋଟେ ବି ଗୋଲ ଖାଇନଥିଲେ। ତେଣୁ ତାଙ୍କ ନାଁ ବିଶ୍ୱ ଇତିହାସରେ ଚର୍ଚ୍ଚିତ ହୋଇ ରହିଛି। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ଏ ପ୍ରଶ୍ନଟି ସାଧାରଣ ଭାବରେ ଯେଉଁମାନେ ଫୁଟବଲ ଖେଳୁଛନ୍ତି କିମ୍ବା ଫୁଟବଲରେ ରୁଚି ରଖୁଛନ୍ତି ଜାଣିଛନ୍ତି। ତଥାପି ଏକ ପ୍ରଶ୍ନଟି ହେଲା ଯେ ଗୋଲ୍ଡେନ୍ ବୁଟ୍ କାହାକୁ ଦିଆଯାଏ? ଗୋଲ୍ଡେନ୍ ବୁଟ୍ କାହାକୁ କୁହାଯାଏ ବା ଗୋଲ୍ଡେନ୍ ବୁଟ୍ କାହାକୁ ଦିଆଯାଏ? କିଏ ଗୋଲ୍ଡେନ୍ ବୁଟ୍ର ଅଧିକାରୀ ହୁଅନ୍ତି? ଯିଏ ଗୋଟିଏ ୱାର୍ଲଡ କପ୍ ମ୍ୟାଚ୍ରେ ଚାଲିଥିବ, ମନେକର ଏଇ 23ତମ ୱାର୍ଲଡ କପ୍ ଚାଲିଛି, ଏଇଥିରେ ଯିଏ ସବୁଠୁ ଅଧିକା ଗୋଲ ସ୍କୋର କରିବେ, ତାକୁ ଗୋଲ୍ଡେନ୍ ବୁଟ୍ ଦିଆଯାଏ। ତାଙ୍କୁ ଗୋଲ୍ଡେନ୍ ବୁଟ୍ ଉପାଧି ଦିଆଯାଏ, ଯେ ସବୁଠୁ ବେଶୀ ଗୋଲ ସ୍କୋର କରିବେ। ବର୍ତ୍ତମାନ ଆମର 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ଏଇ ଗୋଲ୍ଡେନ୍ ବୁଟ୍ ଯେଉଁ କଥା ଆମେ କହିଲେ, 2026ରେ ତ ବର୍ତ୍ତମାନ ଆପଣଙ୍କର ମେସି ହୁଅନ୍ତୁ, ଏମ୍ବାପେ ହୁଅନ୍ତୁ, ଏମାନେ ସବୁ ସମାନ ସମାନ ଗୋଲ ସ୍କୋର କରିକିରି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଟା ମାନେ ଏହାର ଫଳାଫଳ ଶେଷ ନୁହେଁ, ଏ ଖେଳ ସରିଲେ ଜଣାପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ 2026ର ଗୋଲ୍ଡେନ୍ ବୁଟ୍ କାହାକୁ ହେବ, ସେ କଥା ଆମେ ଭବିଷ୍ୟତ ଖେଳ ସରିଲେ ଜଣାପଡ଼ିବ। ମୋର ପ୍ରଶ୍ନ ହେଉଛି, 2022ରେ କିଏ ଗୋଲ୍ଡେନ୍ ବୁଟ୍ ପାଇଥିଲେ? 2022ରେ କିଏ ଗୋଲ୍ଡେନ୍ ବୁଟ୍ ପାଇଥିଲେ? ସେ ହେଉଛନ୍ତି ଏମ୍ବାପେ, ଫ୍ରାନ୍ସର ଏମ୍ବାପେ। ସେ ଆଠଟି ଗୋଲ ଦେଇଥିଲେ 2022 ୱାର୍ଲଡ କପ୍ରେ ଏବଂ ସେଥିପାଇଁ ସେ ଗୋଲ୍ଡେନ୍ ବୁଟ୍ ପାଇଥିଲେ। ମୋର ଏଇ 10ଟି ପ୍ରଶ୍ନ ଆପଣଙ୍କୁ ମୁଁ ପ୍ରଶ୍ନ ରଖିଲି, ତାର ଉତ୍ତର ବାବଦରେ ମଧ୍ୟ ଆଲୋଚନା କଲି। ପୁଣି ଆର ଅଧ୍ୟାୟରେ ଫୁଟବଲ ବାବଦରେ ଆଉ କିଛି ଆଲୋଚନା କରିବା। ଆଜିର ମୋ ଅଧ୍ୟାୟକୁ ମୁଁ ଏଇଠି ରଖୁଛି ଏ ଅଧ୍ୟାୟ କିପରି ଲାଗିଲା, ଆପଣମାନେ ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।